କୃଷକମାନଙ୍କ ବିରୁଦ୍ଧରେ ଯେଉଁ ମୋଦି ସରକାର କେନ୍ଦ୍ର ସରକାର ତିନିଟା କାଲା କାନୁନ ପାସ୍ କରିଥିଲେ ସେଥିରେ କୃଷକମାନଙ୍କର ତ ଲାଭ ହେଉନଥିଲା, ବରଂ କ୍ଷତି ହେବାର ବହୁତ ସମ୍ଭାବନା ଥିଲା। ଆଉ ସେଥିପାଇଁ 11 ମାସ ଧରିକିରି କୃଷକମାନଙ୍କର ଯେଉଁ ଆନ୍ଦୋଳନ ଚାଲିଥିଲା ତା ଫଳରେ କୃଷକମାନଙ୍କର ଜୟ ହେଲା ବୋଲି ଆମେ ଭାବୁଛୁ। ଆଉ ମୋଦି ସରକାର ଦେଶବାସୀଙ୍କୁ ସମସ୍ତଙ୍କୁ ଭୁଆଁ ବୁଲେଇବାରେ ଲାଗିଛନ୍ତି, ସମସ୍ତଙ୍କୁ କୃଷକମାନଙ୍କୁ ଶ୍ରମିକମାନଙ୍କୁ ଖଟିଖିଆ ମୂଲିଆ ଆଦିବାସୀ ଗରିବ ପ୍ରଜାମାନଙ୍କୁ ଠକିକିରି ଦେଶକୁ ବିକ୍ରି କରିବା ଲାଗି ଯୋଜନା କରିଛନ୍ତି। ଏହାଫଳରେ ଯେଉଁ ୱାପସ କଲେ କାଲା କାନୁନ କୃଷକମାନଙ୍କ ବିରୁଦ୍ଧରେ ପାସ୍ ଥିଲା ସେଥିରେ କୃଷକମାନଙ୍କର ଜୟ ହେଲା ଏବଂ ସେଥିରେ ଆମେମାନେ ବହୁତ ଖୁସି। 600 ଚାଷୀଙ୍କର ମୃତ୍ୟୁବରଣ ଶହୀଦ ହେବାର ପରେ ତାଙ୍କର ଆଜି ଆଖି ଫିଟିଲା ଆଉ ସେ ତିନି କଲା କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ଆଜି ଘୋଷଣା କଲେ। ଯାହା ବି ହଉ, ଭଗବାନ ତାକୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ଭବିଷ୍ୟତରେ କୃଷକମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟ ନ କରନ୍ତୁ। ଭୋଟ ଜିତିବା ପାଇଁ ହେଲେ ଭୋଟରଙ୍କ ପାଇଁ କାମ କରିବାକୁ ପଡ଼ିବ, ଆଉ ସେ ଅନୁସାରେ ଚାଷୀ ଗୋଟିଏ ବର୍ଷ ତାଙ୍କର ପରେ ଚାଷୀ ନଭେମ୍ବର 26ରୁ ଯେଉଁ ଆରମ୍ଭ ହୋଇଥିଲା ଆନ୍ଦୋଳନ, ଗୋଟେ ବର୍ଷ ପରେ ଆଜି ନରେନ୍ଦ୍ର ମୋଦିର ଆଖି ଫିଟେଇ ଦେଇଛି ଭୋଟ ନିର୍ବାଚନରେ ହାରିବାଟା, ଏବଂ ସେ ଆଜି ତାଙ୍କର ପ୍ରୀତି ଛାଡ଼ି ଅମ୍ବାନୀ ଆଦାନୀ ପ୍ରୀତି ଛାଡ଼ି ତିନି କଲା କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ଘୋଷଣା କରିଛନ୍ତି। କୃଷକମାନେ MSP କେମିତି ବଜାରରେ ହେବ, MSP କେମିତି ପାଇବେ, ସେଥିପାଇଁ ଲଢ଼େଇ କରିବାର ଆବଶ୍ୟକତା ଅଛି।